रुहतु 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 आज्ञा एकु जगह देखुं ये हेले मागुणी बाबू माने मागुणी साते ओहो मागुणी मांगेता साते ए छाड़ू एत कथा ना रहस्य जानापी भिडटी पूरा देखु मकरा मकरा आज्ञा छाटे आज्ञा आइले आइले छाटे बोल मकरा आज तटे इलो गुड़ा सब नहीं बखरा को मत चिन्ह बुचा आज्ञा छाटे आज्ञा अरे मकरा आज्ञा छाटे घनिया पैसा देला बोल ना काई पैसा पत्र किनी पैसा देलानी मत छाटे काई जो जमरे लगतन ना ए दबा डक देती बढ़िया कर तू होला छाटे छाटे ए जो जमरे लगतन ना या कार कोन कार या चंद्रा पुओ करतु से जो पंकुआ সেই করছি ভাইটা ভালো তো ফসল হইছি আর এপটা খন্ড এই যে জমিটা হয়নি আর ইয়ে জমিটা সে করছি কোনটা না সে আগর দুইটা দাঁত নাই তার কোনটা না জাপো আগু চালান আউট আছে এই দেখুন ধান কুমিটি হেলানি বড়িয়া ধান এই রখ রলে ভাই আগে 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 वाह जमीटा देखिया चल दे पाना कौन दे आया आया अच्छा ওইটা কে চাষ করছে এবার হগুরাহার করতে তো হগুরাহার আচ্ছা এইটা এটা বা সে যে পাত্রা ছাই ঘর পাত্রা করতে আচ্ছা এইটা তাহলে হগুরা করছে আগে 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 কাল ঠার তাকে মনা করি চাষ করিবনি হ্যাঁ গোটে সম্মান দেওয়া শিখিনি সম্মান গোটে নাই হেলা গোটে ଦେଖିକି ଗାଁର ଗୋଟେ ଏତେ ବଡ ମୁଖିଆ ଲୋକ ମୁଁ ଗୋଟେ ପ୍ରଣାମଟେ କଲାନି ସେ ପଳେଇଗଲା ଏକୁ ଆଉ ଦେବୁନି ହେଲା ঠিক আছে ঠিক আছে ঠিক আছে ଫସଲ ଭଲ ହେଇଛି ସବୁ ଫସଲ କାଟିକି ଆମ ଖଳାକୁ ନେଇଯିବ ଆଜ୍ଞା ସାର୍ ଆଜ୍ଞା ଆଜ୍ଞା ସାର୍ ହଉ ଛାଟେ ଯିବା ଖରା ବହୁତ ହେଲାଣି ଯିବା ତମ ଘର ମତିକା ବଞ୍ଚୁ ଭାଇ ମତିକା ବଞ୍ଚୁ ଭାଇ ତମ ଘର ବଞ୍ଚୁ ଭାଇ ବଞ୍ଚୁ କହିକି ଭାଇ अरे ये आमर हरिया पुओ पंचुआटी अरे से कौन शांत जाऊन कौन देखा गलानी डाक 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 गोटे मान्यगण्य व्यक्ति मु डाक अरे पंतु ए बाबा पंतु यार आइलो ତତେ କଣ ଖାତିର ପଡୁନି ତୁ କଣ ସେଠ ସାଥେ ଯାଉଛନ୍ତି ଏ ଖଣ୍ଡମଣ୍ଡଳ ତାଙ୍କର କେତେ ନା ତୁ ତାଙ୍କୁ ଟିକେ ନମସ୍କାର କରୁନୁ ପକା ପକା ଗୋଟେ ନମସ୍କାର ପକା
ନା ନା ବାପା ଜୁଆର ଫୁଆର କିଛି ଦରକାର ନାହିଁ ନା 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 ଜୁଆର କଣ ହବ ବାପା ଜୁଆର କଣ ହବ ଆରେ ଏ ଘାଟ ଟିକେ ହଁ ଆସ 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 ଏ ଆସ ଆସ ଜଣେ ଜଣେ ଆସ ଥାଣ୍ଡଙ୍କ ପାଦ ଧୋଇ ନିଅ ଆସ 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 ଥାଣ୍ଡ ଆମ ଗାଁର ବିଖ୍ୟାତ ଲୋକ ଖଣ୍ଡମଣ୍ଡଳ ତାଙ୍କର ନାଁ ଅଛି। ସମ୍ମାନ କେମିତି ଦିଆଯାଏ ସେଇଟା ଶିଖ ଏ ଛୁଆମାନଙ୍କ ପାଖରୁ କିଛି ଶିଖ ଆରେ ସେ ଗୋଟେ ପଳେଇ ଯାଉଛି ସମ୍ମାନ ହାଁଟା କରି ସେଠିକି ଅନଉଛୁ ଏ ଇଆଡେ ହାଁଟା ତ ବାଟ ଧରି ନେ ହାଣକୁ ଉଳୁକି କର ଆଜ୍ଞା ରୁହନ୍ତୁ ରୁହନ୍ତୁ। ଆରେ ବାପ ଏଇଟା କଣ କି ରେ ଆଜ୍ଞା ଡିଜିଟାଲ ଯୁଗର ଡିଜିଟାଲ ପ୍ରଣାମ। ହଉ ବାପ ତୁ ଯା ରେ ବାବା ଯା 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 ଆରେ ଏ ଡିଜିଟାଲ ଯୁଗର ଡିଜିଟାଲ ପ୍ରଣାମଟା କଣ ଏମିତି କି ହେଇଥିବ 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 ହଁ ସେଇଆ ହେଇଥିବ କିନ୍ତୁ ଆଉ ସେ ସମ୍ମାନ ନାହିଁ ନା ଆଉ ସେ ସମ୍ମାନ ବୁଝିଲେ ନା ଖାଆନ୍ତୁ ଇଏ ସାନ୍ତେ ଆମ ଅଞ୍ଚଳର ଗୋଟେ ଏତେ ଖଣ୍ଡମଣ୍ଡଳର ଗୋଟେ ବିରାଟ ବଡ ଲୋକ ତାଙ୍କର ଏତେ ବଡ ନା ନା ଏତେ ବଡ ନା ଆହୁରି ବଡ ଆରେ ବଡଟା କଣ କହୁନୁ ହଁ ହଁ ଦର୍ଶକ ନେଇଛନ୍ତି ଇଏ ଏତେ ବଡ ହୃଦୟ ଆଉ ଯୋଉ ହୃଦୟରେ ଖୋଜିବ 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 ସବୁ ଯାକ ଲୋକ ଥିବେ ଆଜ୍ଞା ସାହେବ ପ୍ରଣାମ ପ୍ରଣାମ ଆଜ୍ଞା ସମ୍ମାନ ଶିଖ ରେ ସମ୍ମାନ ଶିଖ ଆଜ୍ଞା ମୁଁ କଣ କହୁଥିଲି କି ସାହେବ ଆପଣଙ୍କର ତ ବିଶାଳ ହୃଦୟ ଆଜ୍ଞା ସେଇ ହୃଦୟ ଭିତରେ ଟିକେ ଦେଖିଲେ ଆମ ଗାଁ ନଚିଆ ମୋ ଚଳିଟା ଆଜ୍ଞା ନେଇଯାଇଛି ସେଇଟା ଅଛି କି ନାଇଁ ଦେଖିଲେ ଆଜ୍ଞା କହିଲା କଣ ନା ଚଢି ନେଇଯାଇଛି ଚଢି ଖୋଜିବା ପାଇଁ ଏଠି ମୁଁ ବସିଛି ଆରେ ଦେଖୁ ସାହେବଙ୍କର ଏଡେ ବଡ ବିଶାଳ ହୃଦୟ ବୋଲି ଜନସମାଜରେ ଚାଲି ମୁଁ ଆଜ୍ଞା ସାମାନ୍ୟ କଥାଟା କହିବାକୁ ଆସିଲି କଣ ଯାତ୍ରା ଦେଲେଣି ଚାଲ ଚପଲଟା ଚାଲ ରେ ଚାଲ ସାନ୍ତ ପାଖରୁ ଚାନ୍ଦା ନେଇକି ଆସିବା। ସାନ୍ତଙ୍କ ଇଜ୍ଜତ ନାହିଁ ସାନ୍ତଙ୍କ ଟିକେ ସମ୍ମାନ ନାହିଁ ସାନ୍ତ ଏଠି କଣ ଚଢି ବୁଝିବ ଲୋକଙ୍କର ହେଇ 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 ଆଇଲେ ସାନ୍ତେ ଇଏ ଆଇଲେଣି ଯାହା ଆମ ସେ ଗାଁ ଟୋକା ବୁଝିଲେ ନା ଆର ଗାଁ ଟୋକା ଆଉ ଏମାନଙ୍କ କଥା ଟିକେ କଣ ବୁଝିଦେବେ ଆଉ ଆସ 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 ମୁଣ୍ଡିଆ ମାର ମୁଣ୍ଡିଆ ମାର ମୁଣ୍ଡିଆ ମାର ମୁଣ୍ଡିଆ ମାର ମୁଣ୍ଡିଆ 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 ନା ପିଲା ଗୋଟେ ଭାରି ଭଲ ପିଲା ବହୁତ ବଢିଆ ପିଲା ଆଉ କଣ ଅସୁବିଧା କଣ କୁହ ଏ ଯିବା ଆଉ କଥା କଣ କି ସାନ୍ତେ ହଁ ଆଗକୁ ଆସୁଛି ସାବିତ୍ରୀ ପୂଜା ହଁ ସେଥିପାଇଁ କିଛି ଚାନ୍ଦା ନେବା ପାଇଁ ଆସିଥିଲୁ। ସାବିତ୍ରୀରେ କି ଚାନ୍ଦା ହୁଏ ସାବିତ୍ରୀ ତ କୋଉ ଚାନ୍ଦା ଫାନ୍ଦା ନିଅନ୍ତିନି ଏ ବୁଝିଲ ନା ସାନ୍ତେ ଆମେ ସବୁ ଭାବିଛୁ ଗାଁ ମାଇପ ମାନଙ୍କୁ ଖଣ୍ଡେ ଖଣ୍ଡେ ଶାଢୀ ଦମୁ ବୋଲି
ତମ ଗାଁ ଭାଇ ପାଇଁ କଣ ତାଙ୍କ ଗିରସ୍ତ ନାହାନ୍ତି କି ତମେ ସେ କଣ କୋଉଟେ ତମେ ଖଣ୍ଡ ଗୋଟେ ଛାଡିଦବ କଣ ନଷ୍ଟ ଲଗେଇଛନ୍ତି ଏଠି ତ ପାଲା ଲଗେଇଛନ୍ତି ସାନ୍ତ ତାଙ୍କ ଗେରସ୍ତ ମାନେ ପା ଆମକୁ ଦାୟିତ୍ୱ ଦେଇକି ବାହାରକୁ ଯାଇଛନ୍ତି। ଆରେ ଦିଅ ରେ ଦିଅ ସାନ୍ତକୁ ରିସିପ୍ଟଟା ଦିଅ। ଦେ ଏଇଟା ରସିଦଟା ଆପଣଙ୍କ ପାଇଁ। ଶଳେ 5,000 ଟଙ୍କା ଚାନ୍ଦା ଲେଖିଛ ଶଳେ ଶଳା ୟା ପୂର୍ବ ଥର କୁଆଡେ ଯାଇଥିଲ ବେ କୁଆଡେ ଯାଇଥିଲ ଶଳା ଗଣେଶ ପୂଜା ଗଲା ସରସ୍ୱତୀ ପୂଜା ଗଲା ଗୋଟେ ସମ୍ମାନ ଦବା ଶିଖିଲନି ସାନ୍ତେ ଗୋଟେ ଗାଁର ଗୋଟେ ମୁଖିଆ ଲୋକ ତମେ ଗୋଟେ ସାନ୍ତେ ଗୁଡା କି ପାଇଲନି ଶଳା ଆଜି ସାବିତ୍ରୀ ତାଙ୍କ ଗେରସ୍ତ ଯାଇଛନ୍ତି ତମକୁ ଦାୟିତ୍ୱ ଦେଇକି ଶଳା ଆସିଛ ମୋ ପାଖରୁ 5,000 ଟଙ୍କା ନବ ଚାଲ ଶଳା ଚାଲ ଚାଲ ଏଠୁ ଚାଲିଗଲେ 5,000 ଟଙ୍କା ସାର୍ ରାଗନ୍ତୁନି ସାର୍ ବସନ୍ତୁ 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 ଶାନ୍ତ ବସନ୍ତୁ ବସ ହଁ ବସ ବାପା ଟାଉ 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 ଓହୋ ମୁଁ ଯେମିତି ତାକୁ ଜୁହାର ହଉଥିଲି ପଇସାଟା ପଡିଥିଲା ଉଠଉଥିଲି अरे मकोरा ये तो भाईटी ये चक्कराटी ହଁ ହଁ ଏ ଅନେଇଛୁ କଣ ଜୁହାର ହଉନୁ ଶାନ୍ତକୁ ନ ଜୁହାର ଜୁହାର ଏକୁ କିଏ ମୁଣ୍ଡା ମାରିବ ଭାଇ ମୁଁ ଘରକୁ ଯାଉଛି ତୁ ଯାଇକି ପହଞ୍ଚିବୁ ଏ ମାଗଣା ପାଖରେ ରହିବୁନି ହେଲା ये तो निज भाईटी ଆଜ୍ଞା ଶାନ୍ତ तो निज भाईटी ଆଜ୍ଞା ଶାନ୍ତ ଶୁଣ ଗୋଟେ କଥା ତତେ କହୁଛି ଯଦି ମୋ ପାଖରେ ରହିବୁ କାମ କରିବୁ ତ ଭାଇ ସହିତ ରହିବୁନି ଆଜି ଠାରୁ ଯିବୁ ଭାଇ ଠାରୁ ଭିନ୍ନ ହବୁ ଅଲଗା ହବୁ ତ ଭାଇ ଠାରୁ ଆଜ୍ଞା ସାର୍ ଆପଣଙ୍କ ଯା One day later. ଆଚ୍ଛା ଡାହାଣ ପଟ ଘରଟା ତୋର ବାଁ ପଟ ଘରଟା ତୋର ହେଲା ନା ଆଉ କିଛି ଅସୁବିଧା ରହିଲା ତମର ସାନ୍ତ ମୋର ଗୋଟେ କଥା ଥିଲା ଆମର ଯୋଉ 14 ଗୁଣ୍ଠିଆ ଜମିଟା ଅଛି ଟିକେ ଭାଗ କରିଦଉନାହାନ୍ତି ସେଟା କଣ ହେଇଛି ଚୁପି ନବ କଥା ମଝିରେ ସବୁବେଳେ ମନେ ଚୁପି ନବ ଆଜ୍ଞା ବସିଛି ସବୁବେଳେ ତ ମୋ ଉପରେ ଖାଲି ରାଉ ରାଉ ହଉଛନ୍ତି ମୋ କଥା କିଛି ବୁଝୁନାହାନ୍ତି ଇଏ ଖାଲି ରାଉ ରାଉ କରି ବସୁଛନ୍ତି ଅଲଗା କଥାରେ ନା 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 ସବୁ ତ ଠିକ ହେଲା ବାଁ ପଟ ତାର ଡାହାଣ ପଟ ମୋର ଆମର ଯୋଉ ଗୋଟେ ଗାଈ ଅଛି ଦୋଳନ ଗାଈ ସେଟା କଣ କେମିତି ଭାଗ ହବ ଆଚ୍ଛା ତାହେଲେ ଗୋଟେ କାମ କରିବ ଡାହାଣ ପଟ ଚିରରୁ ଯେତିକି କ୍ଷୀର ବାହାରିବ ତୋର ବାଁ ପଟ ଚିରରୁ ଯେତିକି କ୍ଷୀର ବାହାରିବ ତୋର ହଁ ହେଲା ଖୁସି ନା ଆଉ କିଛି ଅସୁବିଧା ହଁ ଠିକ ଅଛି ତୋର କିଛି ଅସୁବିଧା ଅଛି ନା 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 ଅସୁବିଧା ଠିକ୍ ଠାକ୍ କିଛି ନାହିଁ ସବୁ ଠିକ ଠାକ ହେଇଗଲା ତୁମର ହେଇଗଲା ବାଁ ପଟ ମୋର ହେଇଗଲା ଡାହାଣ ପଟ କିନ୍ତୁ ଏତିକି ଆଜି ଆମର ଖାଇବାକୁ ଯିବୁ ଠିକ ଅଛି ତୋର ବାଁ ପଟ ହଁ ତୋର ଡାହାଣ ପଟ ହଁ ମୋର ବାଁ ପଟ ହଁ ଠିକ ଅଛି ଶାନ୍ତ ଚାଲନ୍ତୁ ଆଜି ଆମର ଖାଇବାକୁ ଯିବୁ ହଉ ଚାଲେ ଆଉ ନା ଆମ ଘରକୁ ଖାଇବାକୁ ଯିବା ଆଜି ଆମ ଘରକୁ ଆସନ୍ତୁ ନା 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 ଆପଣଙ୍କ ଘର ତ ସେ ଯାଉଛନ୍ତି ମୋ ଘରକୁ ଆଜି ଚାଲନ୍ତୁ ଆରେ ଆଜି ଆମ ଘରକୁ ଆସନ୍ତୁ ନା ନା ଆଜି ଆମ ଘରକୁ ନା ଆରେ ଆମ ନା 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 ସେପଟେ ବା ଏଟା ଆମ ହାଟ ଏଟା ଆମର ଆସନ୍ତୁ ଆସ ଆସନ୍ତୁ ଆସ ନା ଆସ ଆସ ଇଆଡେ ଆସ ଆରେ ଆସ ମୋର ଯୋଉଠିକି ଇଚ୍ଛା ହବ ମୁଁ ସେଇଠିକି ଖାଇବାକୁ ଯିବି ତୋ ଘରେ ଖାଇବାକୁ ଯିବି ହଁ ତୋ ଘରକୁ ବି ଖାଇବାକୁ ଯିବି ହଁ ହେଲା ହଁ ଖୁସି ତୋର ହଁ ଖୁସି ଶଳା ଏଇଖିଣା ମାରି ଦେଇଥାନ୍ତେ ମତେ ଓହୋ ମାଲୋ ଖୁସି ତ ଓହୋ ହଁ ହଁ ଓହୋ ହେଇପା ଶାନ୍ତ ଆଇଲେଣି ଆସନ୍ତୁ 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 ଆରେ ବାପା କଣ ଦରକାର ଏସବୁ ସେବା ଯତ୍ନ ଆଉ ଆମ ଶାନ୍ତ ସମ୍ମାନ ଆକ୍ଚୁଆଲି ଆସନ୍ତୁ ପ୍ରକୃତରେ ଶାନ୍ତ ମୁଁ ଜାଣିନଥିଲି ଆପଣ ଏମିତି ଲୋକ ବୋଲି ଖାଲି ଝରି ପଡୁଛି ଆଉ ବସନ୍ତୁ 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 ଓଃ ଫ୍ୟାନ୍ଟା ଟିକେ ବଢେଇ ଦେବା ବସନ୍ତୁ ବସନ୍ତୁ ଓହୋ ଶାନ୍ତ ନା ଆପଣ ତ ସବୁ ଛିଣ୍ଡେଇଲେ କି ମୋ ଭାଇର ବାଁ ପଟ ମୋର ଡାହାଣ ପଟ ଆପଣ କଣ ବାଁ ପଟ ନେଇକି ଆସୁଛନ୍ତି ଗୋଡ ଟିକେ ଆସେ
ଆରେ ବାପାରେ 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 ନା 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 ନା, ନା। କଣ କରୁଛୁ ମାନେ ନା ନା କଣ କରୁଛୁ ମାନେ? ଆରେ ବାପା। ତମେ ତ କହିଲ କି ଭାଇର ଏଇଟା ତୋର ଏଇଟା, ଭାଇର ବାଁ ପଟ ମୋର ଡାହାଣ ପଟ, ପୁଣି ବାଁ ପଟ କାହିଁ କାଟିକି ନେଇକି ଆଇଲ? ବାପା ଭାଗ କରିବ ତ ଏଇମିତି। ମୋର ଭୁଲ ହେଇଗଲା ରେ ବାପା, ମୋର ଆଉ ଭଦ୍ରଲୋକି ଦରକାର ନାହିଁ ବାପା, ଏବେ ଭୁଲ ହେଲା, ଭଦ୍ରଲୋକି ଦରକାର ଏବେ ନାହିଁ ଭୁଲ ହେଲା। ବାପାରେ ଭାଇ ଭାଗ କରିବ ନା? ବାପା ଆଉ ମୋର ଦରକାର ନାହିଁ ଭଦ୍ର, ତୁମର ବହୁତ ସମ୍ମାନ ପାଇଲି। ଓ ଏ ବାପାରେ ଏ ବାପା ଭାଲୋ ଓ ଓ ଏ ବାପା ହେଇ ଶାନ୍ତ ହେଇଲେଣି। ଆସ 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 ଶାନ୍ତ ଆସ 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 ଗୋଡ଼ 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 ବାବା ଓହୋ ଓହୋ ଓ ବାପାରେ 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 ଓହୋ ଶାନ୍ତ ଇଏ ଗୋଡ଼ଟା କଣ ହେଲା କି ଶାନ୍ତ? ଏ ବାପା କହନା ରେ ବାପା, ତୋ ଭାଇ ଖାଇବାକୁ ଡାକିଥିଲା। ହଁ ତୋ ଭାଇ ଘରକୁ ଗଲି ଖାଇବା ପାଇଁ, ତୋ ଭାଇ କହିଲା ତା ବାଁ ପଟ ଗୋଡ଼ ନେଇକି କାହିଁକି ମୋ ଘରକୁ ଆସିଲ ବୋଲି ଗୋଡ଼କୁ ଗୋଟେ ମାଇଲା ରେ ବାପା, କହନା ମୋ ଗୋଡ଼ଟା ଭାଙ୍ଗି ଯାଇଛି ନା କଣ। ଆସ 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 ବାପାରେ ଆସ୍ତେ ଆସ ବାପାରେ ଏ ବାପା ମୋ ଶାନ୍ତ ଆସନ୍ତୁ ଆସନ୍ତୁ ଶାନ୍ତ ବାପା ଆସନ୍ତୁ ଓ ଏଇଠି ବସ ବାପାରେ ଏଇଠି ବସ ବସନ୍ତୁ ବସନ୍ତୁ ଓ ବାପାରେ ବସ ଓହୋ ଶାନ୍ତ ଏଇଠି ବସନ୍ତୁ, ମୁଁ ଖାଲି ଟିକେ ଭିତରୁ ଆସେ। ଯା ବାବା ବସନ୍ତୁ ଯା ରେ ଯା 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 ଆରେ ବାପ ସେଇଟା କଣ କିରେ? ରୁହ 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 କଣ ଖୋଜୁଛୁ? କଣ ରୁହ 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 କଣ ଖୋଜୁଛୁ? ସିଏ ମୋ ବାଁ ପଟ ଗୋଡ଼କୁ ହାଣିକି ଯେ ଗୋଡ଼ ଭାଙ୍ଗିଛି ନା, ହଁ ମୁଁ ଡାହାଣ ପଟକୁ ଆଜି ହାଣିବି ଆଉ। ବାଁ ପଟକୁ ଛାଡିଦେଲେ ଡାହାଣ ପଟକୁ ହାଣିବି। ବାପା ଶଳା ଘର ଭାଙ୍ଗିବାକୁ ଆଇଥିଲା ଭଦ୍ର ଲୋକ ଭାବେ ମଗା ଯେତେ ଭଦ୍ର ଲୋକ ଆଇଛି ପାନେ ଆଉ ଆଉ ଘର ଭାଙ୍ଗିବ। ନମସ୍କାର ନମସ୍କାର। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା, ଏଇଭଳିଆ ଭଦ୍ର ଲୋକ ବୁଝିଲେ ନା, ଏଇଭଳିଆ ଯୋଉ ମଗା ଯେତେ ଭଦ୍ର ଲୋକ ଅଛନ୍ତି ଗାଁରେ ସବୁ, ଏମାନଙ୍କ ଠାରୁ ଦୂରରେ ରହିବେ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।